ଦେଖିଲି ଏଠି ଫିଷ୍ଟ ହଉଛି, ମାଗଣା ଖାଇବାକୁ ମିଳିବ ମତେ ଲାଗୁଛି। ଭାତ କଡା ହେଲା କଣ? ଇଏ କଣ କଷା ହଉଛି ନା କଣ? ଗାଈ ଆଜି ଆପଣ ଦେଖିବେ ବିରିୟାନୀ, ମୁଁ ତରକାରୀ କହିଦେଇଥିଲି। ଆଜିର ଭିଡିଓ ପୁରା ଧାସୁ ଧମାକା ହବ, ପୁରା ଜବରଦସ୍ତ ମଜା ଆପଣ ଲାଗିବ। ତ ବିନା ଟାଇମ ୱେଷ୍ଟ କରି ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ହଁ ଭାଇ ଚାଲେ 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 ପଡ଼ିଗଲି ଭାଇ। ଦେଖନ୍ତୁ ଫିଷ୍ଟ ପୁରା ଜୋରଦାରିଆ ଚାଲିଛି, ତାଙ୍କର ପିଲା କେହି ନାହାନ୍ତି, ସବୁ ପଳେଇଲେ ଆଉ ଜଣେ ରୋଷେଇ କରୁଛି। ମୁଁ ବାଟରେ ଯାଉଥିଲି, ମୁଁ ଦେଖିଲି କଣ ଗୋଟେ ଚାଲିଛି ଫିଷ୍ଟି ଫିଷ୍ଟି, ଆଉ କାଳେ ମତେ ଡାକିଦେବେ ଖାଇବାକୁ, ସେଥିଲାଗି ଆସିକି ମତେ ଲାଗୁଛି ଚିକେନ ତରକାରୀ ସରିଛି ନା ଗୋଳା ହେଇକି ରହିଛି। ଇଏ କଣ ଗୋଳେ ଗାଳି ଥୋଇଛନ୍ତି, ପିଆଜ ଫିଆଜ ଏଠି କଟା ହେଇକି ରହିଛି। ଦେଖନ୍ତୁ ଇଏ ହଉଛି ଗାଣ୍ଡୁଆ, ଆମ ଘରେ ଆମର ରୋଷେଇ କରୁଛି ଆର୍ମି ଟୁଆଟା। ଦେଖନ୍ତୁ ଭାତ ବୋଇଛି, ଭାତ କଡା ହେଲା। ଖେଳ ପଡିଲା, ଖେଳ ପଡି ସାରିଛି। ଆରେ ହଁ, ଡାଇରେକ୍ଟ ଥାଳି ଆଣି ପକେଇ ଦିଅ, ଥାଳିରେ ପିଆଜ ପଡିଲା। ଦେଖନ୍ତୁ ଗାଈ ଗୋଟାଏ ପକେଇଛି, ଦେଖୁଛି ହେଇଛି କି ନାହିଁ। ମସଲା ଡବା ପୁରା ଥୁଆ ହେଇଛି, ଆଉ ସେଠି ଆମର ଛୋଟୁଲି ପୁରା ଭାତ କାଳିଆରେ ବ୍ୟସ୍ତ, ଭାତ ଖାଇବା ପାଇଁ ପୁରା ମାଡ଼ଗୋଳ ଚାଲିଛି। ଏଠି ଉମାକାନ୍ତ ରୋଷେୟା, ତ ଗାଇସ୍ ଦେଖନ୍ତୁ ଭାତ ପୁରା ବଢିଆ ହେଇଛି, ପିଲାମାନେ ବହୁତ ବଢିଆ ମଜା କରୁଛନ୍ତି। ଦେଖନ୍ତୁ ଦୀର୍ଘ 4 ବର୍ଷ ହେଲାଣି ସେ ପିଆଜ ତାଙ୍କର ପ୍ରାୟ ସରୁନି, ଆମର ରୋଷେୟା ଲାଗିଲାନି ତା କାମରେ। ଦେଖନ୍ତୁ ଚିକେନ ପଡିଲା, ମ୍ୟାରିନେସନ ହେଇକି ରହିଥିବା ଚିକେନ ଟି ପଡି ସାରିଛି। ଏବେ ବିରିୟାନୀ ପାଇଁ ଚିକେନ ଟିକୁ କଷାଯିବ, ଆଉ କିଛି ଅଳ୍ପ ପାଣି ଆମେ ଦେଇକି ତାକୁ ଆମେ କଷିବା। ମୁଁ ଗୋଟେ କଥା କହିବା ଭୁଲି ଯାଇଥିଲି, ତାଙ୍କ ନାଁ ରଶ୍ମି ରଞ୍ଜନ ପଡିଆରୀ, ମିଛ କହିଲେ ତା ନାଁ ବାବୁଲା। ଗାଇସ୍ ଦେଖନ୍ତୁ ପୁରା ପିଲା ଲାଗିଛନ୍ତି କାମରେ, ସରୁନି ତ। ଗାଇସ୍ ଦେଖନ୍ତୁ ହାଣ୍ଡି ଆସି ରେଡି ଯାଇଛି, ଉମାକାନ୍ତ ହସୁଛି। ଗାଇସ୍ ମୁଁ ଆକୁ କହୁଛି କି ଏଇ ଯୋଉ ହାଣ୍ଡିରେ ତେଲ ପକେଇକିରି ତାପରେ ଚିକେନ ପକେଇବା ପାଇଁ, କିନ୍ତୁ ଏମାନେ କହୁଛନ୍ତି ବଟର, ଆଙ୍କର କ୍ଷମତା ନାହିଁ ବଟର କିଣିବାକୁ। ତ ଗାଇସ୍ ଆଙ୍କର କ୍ଷମତା ନାହିଁ ବଟର କିଣିବାକୁ, ଖାଲି ବଟର କହୁଛନ୍ତି, ତେଲରେ ଯୋଉ ସୋରିଷ ତେଲ ପକେଇ କରିବେ, ଖାଲି ବଟର ବଟର ହଉଛନ୍ତି। ଗାଇସ୍ ଦେଖନ୍ତୁ କଢେଇ ଉଠି ସାରିଛି, ପୁରା ମିଶନ ସକ୍ସେସଫୁଲ। ଗାଇସ୍ ଦେଖନ୍ତୁ ତରକାରୀ ଛେଟିକି ପଡିଲା। ତ ଗାଇସ୍ ଦେଖନ୍ତୁ ହାଣ୍ଡି ରେଡି ହେଇସାରିଛି, ପୁରା ଚୁଲି ମୂଳେ ହାଣ୍ଡି ବସି ସାରିଛି। ଏବେ ବଟର ଏବେ ରେଡି ହଉଛି, ସତରେ ବଟର ଆଣିଛନ୍ତି ପିଲାମାନେ, ଆଉ ବଟର ପଡିବା ପାଇଁ ରେଡି ପୁରା। ଏମାନେ ୟୁଜ କରୁଛନ୍ତି ଅମୁଲ ବଟର, ଅସଲି ବଟର। ଦେଖନ୍ତୁ ବଟର କଟା ହଉଛି, ଗାଇସ୍ ଦେଖନ୍ତୁ ବଟର ପଡି ସାରିଲାଣି। ପିଲା ପୁରା ଝାଳ ନାଳ ହେଇକି କରୁଛନ୍ତି କାମେ ଲାଗିଛନ୍ତି। ଦେଖନ୍ତୁ ପିଆଜ ଯୋଉ ଆମର ଅଧା ବଜା ହେଇଥିଲା ଦର ସିଝା, ସିଏ ବି ପଡୁଛି। ପୋଦିନା ପତ୍ର ଆଡ୍ ହେଲା, ଦେଖନ୍ତୁ ଗାଇସ୍ ପୋଦିନା ପତ୍ର ଆଡ୍ ହଉଛି, ପୁରା ମସ୍ତ ଦେଖାଯାଉଛି। ମତେ ଲାଗୁଛି ବହୁତ ବଢିଆ ହେଇଥିବ, ଟେଷ୍ଟି ଲାଗିବ।
लंका भी पड़ा कटाई गाय देखिपारे लंका भी कटाई पड़ू तो यहपरी भाव में ट्राए कर बहुत टेस्ट लगे आपने लंका चोरी कर रात लंका चोरी सारी तो उमाकांत से सामिल अच्छा देखु लंका चोरी हेलो गाइस देखु जो बस्तेला बिरयानी उठी सारी पिला माने अबे खाया को रेडी कर तो टाइम बिना टाइम वेस्ट कर चलंतु वीडियो स्टार्ट करिवा देखंतु उमा कांत पत्र आपण माने देखि पा गाइस देखंतु चटफटो पड़ी सारी रेडी हो सारी पिला माने अबे खाया पई पूरा रेडी गाइस देखंतु खोला सची केते सुंदर देखा जाउची लूनो दिया हला गाइस देखंतु भात रजी घाटी गोटे घाटी दिखा आगे देखो गाइस बिरयानी एवं गोला चली सुंदर देखा जाने देखा देखो पीस देखो उठे देखो तो गाइस देखो मसला पूरा भरी बासना भी बढ़िया हो तो गाइस देखंतु बिरयानी रेडी आम चलू खाइबू आपण मैंने भी करी खातु बहुत बढ़िया लगे